ବିଭିନ୍ନ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇବା ସହ ବିଓଙ୍କ ଜରିଆରେ ଦାବିପତ୍ର ଦେଇଛି ମୁଖ୍ୟମନ୍ତ୍ରୀଙ୍କୁ ପାଚିକା ସଂଘ। କିନ୍ତୁ କ'ଣ ଦାବି ରହିଛି ଆଉ କାହିଁକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏହି ମହିଳା ପାଚିକା ସଂଘ, ଆସନ୍ତୁ ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ ଦୃଶ୍ୟ ଦେଖେଇବି, ସିଧାସଳଖ ଚିତ୍ର ଦୃଶ୍ୟ ଦେଖେଇବି। ଯେଉଁ ପାଚିକା ମହିଳାମାନେ ରହିଛନ୍ତି ସେମାନେ ମଧ୍ୟ ଚିତ୍ର ଦେଖିପାରୁଥିବେ। ଇଏ ହେଉଛନ୍ତି ସେହି ପାଚିକା ମହିଳା ସଂଘ, ଯେଉଁ ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲାଇବା ସହ ବୁଗୁଡ଼ା ଅଞ୍ଚଳ ଯେଉଁ ପାଚିକା ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କର ବିଭିନ୍ନ ଦାବି ନେଇ ଆଜି ବିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଧାରଣା ଦେବା ସହ ବିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଏକ ପ୍ରଦାନ କରିଛନ୍ତି। ତା ସହିତ ସେମାନଙ୍କର ଦାବି କ'ଣ ରହିଛି, କାହିଁକି ଏଭଳି ଆଜି ପଦକ୍ଷେପ ନେଇଛନ୍ତି ଆଉ କାହିଁକି ରାଜରାସ୍ତାକୁ ଓହ୍ଲାଇ ତମେ ଆଲୋଚନା କରିବା। ପ୍ରଥମେ କିଭଳି ସମସ୍ୟା ରହିଛି ଆପଣଙ୍କର, କାହିଁକି ଆଜି ରାଜରାସ୍ତା ଓହ୍ଲାଇ ବାଧ୍ୟ ହେଲେ? ଆମର ରାଜରାସ୍ତା ଓହ୍ଲାଇବାର ଆଜି କାରଣ ଆମର କିଛି ହାସଲ ହୋଇପାରୁନି। ଆମର ମାସକୁ ମାତ୍ର 1400 ଟଙ୍କା ଦରମା, 1400 ଟଙ୍କା ଦରମାରେ ମାଆମାନେ କିଭଳି ଆଜି ପେଟ ପୋଷିବେ, ଯାହାକି ପିଲା ଛୁଆ ସ୍ୱାମୀ ଘର ଜଞ୍ଜାଳ ସବୁ ଛାଡ଼ିକିରି 10 ଘଣ୍ଟା ସମୟରୁ 3 ଘଣ୍ଟା ପର୍ଯ୍ୟନ୍ତ ଉଠ ଆସି ସେମାନେ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ କରି ସବୁ ମାଷ୍ଟରମାନେ ଯାହା କହିବେ ନୀତି ନିୟମ ସବୁ କରି ଆମେ ଚାଲୁଛୁ, କିନ୍ତୁ ଦରମା ଆମକୁ ପୋଷଉନି। ଅଧିକ ଦରମା ମାସକୁ 3000 ଟଙ୍କା ହିସାବରେ ଦେବେ ଆମକୁ ଦରମା, ବର୍ଷକୁ ମାସକୁ ଦିନକୁ 300 ଟଙ୍କା ହିସାବରେ ମାସକୁ 9000 ଟଙ୍କା ଦରମା ଦେବେ ବୋଲି ଆମେ ଆଜି ରାସ୍ତାକୁ ଓହ୍ଲାଇ ଆସୁଛୁ। କ'ଣ ଦାବି ରହିଛି ଆମର? ଦାବି ହେଉଛି 12 ଗୋଟି ଦାବି ନେଇ ଆସୁଛୁ, ଯେଉଁଟାକି ଆମର ଆଇଟିନ୍ କାର୍ଡ଼ ଗୋଟେ ଅଛି, ଯେଉଁଟା ଆମର ଏଚ୍ଏମ୍ ମାନେ ବାହାର କରୁଛନ୍ତି କାହିଁକି ଆମର ଆପ୍ରନ୍ କାର୍ଡ଼ କିଛି ନାହିଁ ବୋଲିକିରି। ଆଉ ଆମର ଦାବି ଗୋଟେ ଅଛି, ବର୍ଷକୁ 10 ମାସ ବଦଳରେ 12 ମାସ ଦରମା ଦିଆଯାଉ, 28 ମାସରେ 600-400 ବକେୟା ଟଙ୍କା ପ୍ରଦାନ କରିନାହାନ୍ତି, ସେ ଦରମା ଗୋଟେ ନେଇ ଆମେ ଆସିବା ରାଜସ୍ଥାକୁ ଓହ୍ଲାଇକି। ଟଙ୍କା ନେଉଛନ୍ତି କି ଟଙ୍କା? କେନ୍ଦ୍ର ସରକାର ରାଜ୍ୟ ସରକାର କହିଲେ ଯେଉଁ 600-400 2000 ଟଙ୍କା କରିଦେବ ବୋଲିକି ମାତ୍ର ମୁଁ ଦେଉଛି 3400 ଟଙ୍କା, ଆଉ 600 ଟଙ୍କାଟା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ଯେଉଁଟାକି 2009-2011 ମସିହା ତ ସେ 28 ମାସ ରହିଯାଇଛି, ଏବେ 2013ଠୁ ଯେଉଁ 2000 ଟଙ୍କା ଦେବି ବୋଲି କହିଥିଲେ ଦେଇନାହିଁ, 600 ଟଙ୍କାଟା ବାକି ରହିଯାଇଛି, ସେ ଦାବି ଆମର ଅଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରଶାସନ ଯେଉଁ ରହିଛି ଅବହେଳା, ତାହାକୁ ନେଇ ମଧ୍ୟ ଯେଉଁ ଟଙ୍କା ରହିଛି ବକେୟା ଟଙ୍କା ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି ସେମାନଙ୍କର ଯେଉଁ ପାଚିକା ମହିଳା ମହାସଂଘ ରହିଛି। ଆମେ ପ୍ରଥମେ ଆଉ ଜଣେ ମଧ୍ୟ ମହିଳା ଅଛନ୍ତି, ପଚାରି ବୁଝିବା କିଭଳି ରହିଛି ତାଙ୍କ ସମସ୍ୟା ଆଉ କ'ଣ ସମସ୍ୟା ରହିଛି ଆଜି, କାହିଁକି ଏଭଳି ରାଜରାସ୍ତା ଓହ୍ଲାଇ ଆପଣ ଦାବିପତ୍ର ଦେବାକୁ ଆସୁଛନ୍ତି? ପତ୍ର ଆଜ୍ଞା, ଆମେ ଜଣାଉଛୁ 2011ରୁ ଆମେ କାମ କରିଆସୁଛୁ, କିନ୍ତୁ ଆମର ଦାବିପତ୍ର କିଛି ହେଲେ ପୂରଣ ହୋଇପାରୁନି। ଆମେ ସର୍ବନିମ୍ନ ମଜୁରୀ ବି ଆମକୁ ମିଳୁନି, ମାତ୍ର 1400 ଟଙ୍କା। 1400 ଟଙ୍କାରେ ଆମେ କ'ଣ ପିଲା କୁଟୁମ୍ବ କ'ଣ ପୋଷିପାରିବୁ, କ'ଣ କରିପାରିବୁ, କିଛି ଆମର ନାହିଁ। ସର୍ବନିମ୍ନ ମଜୁରୀ ଆମକୁ ଦିଆଯାଉ ଆମର ଦାବିପତ୍ର, ଓ 10 ମାସ 12 ମାସର ବଦଳରେ 10 ମାସର ଦରମା ଦିଆଯାଉଛି ଆମକୁ, 12 ମାସର ଦରମା ଦିଆଯାଉ, ଓ ଛୁଟି ମାନଙ୍କରେ ଆମକୁ ମାଆମାନଙ୍କୁ କିଛି ବି ଛୁଟି ନାହିଁ, ସେ ଛୁଟି ମଧ୍ୟ କିଛି ଦିଆଯାଉ, ସେଟା ବି ଆମେ ଦାବି କରୁଛୁ। ଆଉ ମାଆମାନଙ୍କୁ ଆମକୁ ପୋଷାକ ପାଇଁ ଗୋଟିଏ ଥର ମାତ୍ର ଆମର ଆଜ୍ଞା ଆମ ମନ୍ତ୍ରୀ ଆଜ୍ଞା ଆମକୁ ଗୋଟିଏ ଥର ମାତ୍ର ଟଙ୍କା ମାଗ 250 ଟଙ୍କା ଦେଲେ, ସେଇଟା ବି ଦେଲେନି। ସବୁ ଆମେ ରାଜରାସ୍ତାକୁ ଆଗାମୀ ଯେଉଁ ଆସିବ ଆନ୍ଦୋଳନ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ, ଆମେ ଭୋଟ ବର୍ଜନ କରିବାକୁ ବାଧ୍ୟ, ଆମେ ରାଜରାସ୍ତାକୁ ଓହ୍ଲାଇ ଆମେ ଏତିକି କହୁଛୁ ଆଜ୍ଞା। ସର୍ବନିମ୍ନ ମଜୁରୀ ଆମକୁ ଦିଆଯାଉ ଆମେ ସରକାରଠାରେ ଦାବିପତ୍ର କରୁଛୁ। ନିଶ୍ଚିତ ଭାବରେ ଯେଉଁ ପାଚିକା ମହାସଂଘ ରହିଛି, ପାଚିକା ମାନେ ଯେଉଁ କାମ କରୁଛନ୍ତି ଅହରହ ପରିଶ୍ରମ କରୁଛନ୍ତି ବିଭିନ୍ନ ସ୍କୁଲରେ, କିନ୍ତୁ ସେମାନଙ୍କର କାମ ଅନୁସାରେ ସେମାନଙ୍କୁ କୌଣସି ସର୍ବନିମ୍ନ ଦରମା ଦିଆଯାଉନି, ଯାହାଫଳରେ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ କିଛି ମଧ୍ୟ ଅଛନ୍ତି ତାଙ୍କର ସଂଘର କିଛି ଲୋକ ରହିଛନ୍ତି, ପଚାରି ବୁଝିବା କିଭଳି ତାଙ୍କର ସମସ୍ୟା ରହିଛି, କ'ଣ କହିବେ ଆଜ୍ଞା, କାହିଁକି ଆଜି ଏଭଳି ପଦକ୍ଷେପ ନିଆଗଲା? ଆଜିର ମୁଖ୍ୟ ପଦକ୍ଷେପ ହେଲା ଯେ 26 ବର୍ଷ ଏହି ପାଚିକାମାନଙ୍କର ଅନୁଷ୍ଠାନକୁ ହେଲେ ମଧ୍ୟ ସରକାର ସର୍ବନିମ୍ନ ମଜୁରୀ କିମ୍ବା ସାମାଜିକ ସୁରକ୍ଷା ଆଜି ପର୍ଯ୍ୟନ୍ତ ଯୋଗାଇ ପାରିନାହାନ୍ତି। ଏଣୁ ବାଧ୍ୟ ହୋଇ ଆମେ ଆଜି ସମଗ୍ର ଓଡ଼ିଶାରେ ସଂଘର ନିଷ୍ପତ୍ତି କ୍ରମେ ଯେ ଆଗାମୀ ଦିନମାନଙ୍କରେ ଆମର ବିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଉଛି, ଯେଉଁ ଦାବିପତ୍ରରେ ଏମାନଙ୍କର ଯେଉଁ କିଛି 12 ଗୋଟି ଦାବି ରହିଛି ସେ ଦାବି ଆଙ୍କେ ପାଇବା ପାଇଁକର ହକ୍ ଅଧିକାର ରହିଛି, ସେ ଅଧିକାରରୁ ବଞ୍ଚିତ ହେଉଛନ୍ତି। ତେଣୁ ତାକୁ ଆମେ ଗୋଷ୍ଠୀଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ, ଯଦି ଆମର କିଛି ଦାବିପତ୍ର ପୂର୍ଣ୍ଣ ନ ହୁଏ ଆଗାମୀ ଦିନ ବିଧାନସଭା ଆଗରେ ଦିବାରାତ୍ର ଆମର ଆନ୍ଦୋଳନ ଚାଲିବ, ଆଉ 2024ରେ ହେବାକୁ ଥିବା MLA ଭୋଟ ବିଧାନସଭା ଭୋଟରେ ଭୋଟ ବର୍ଜନ କରିବା ପାଇଁ ଆମେ ପାଚିକା ସଂଘ ତରଫରୁ ସମଗ୍ର ଓଡ଼ିଶାରେ ଆମେ ନିଷ୍ପତ୍ତି ନେଇଛୁ, 1.5 ଲକ୍ଷ ପାଚିକା ଆମେ ଭୋଟ ବର୍ଜନ କରିବା ପାଇଁ ସଂଘର ନିଷ୍ପତ୍ତି କ୍ରମେ ଆଜି ମଇଦାନକୁ ଓହ୍ଲାଇଛୁ।
ଯଦି କହିବା ଭୋଟ ବର୍ଜନ ଆପଣ ଭୋଟ ବର୍ଜନ କରିବେ କହୁଛନ୍ତି, କିନ୍ତୁ ଯେତେବେଳେ ବିଧାନସଭାର କଥା ହେଉ କିମ୍ବା ରାଜରାସ୍ତାର ଯଦି ଲୋକମାନେ ରାଜରାସ୍ତା ଓହ୍ଲାନ୍ତି ତାହେଲେ ସେଠି ପୋଲିସର ପ୍ରଶାସନର ଯେଉଁଭଳି ଭାବରେ ମାଡ଼ ହେଉଛି, ଯେଉଁଭଳି ଲୋକଙ୍କୁ ମଧ୍ୟ ଆକ୍ରାନ୍ତ ଭାବେ ମାଡ଼ ହେଉଛି, ଆପଣମାନେ ଯଦି ସେଭଳି ହେବ ଯଦି ପଦକ୍ଷେପ ନିଆଯିବ ଆପଣ କ'ଣ କରିବେ ସେଠି? ଏହି ପଦକ୍ଷେପ ପାଇଁ ଆଜି ପାଚିକାମାନେ ପଛଘୁଞ୍ଚା ନାହାନ୍ତି, କାରଣ ଟଙ୍କା ଚଉଦଶହରେ ଯଦି ଗୋଟେ ପାଚିକା ଘରେ ରହିକରି ସିଏ ଯଦି ଦାନା ନ ପାଇ ମରିବ ତାହେଲେ ସିଏ ଯଦି ରାଜରାସ୍ତାରେ ଯାଇ ଆନ୍ଦୋଳନ କରି ମରିବ କିଛି ଅସୁବିଧା ନାହିଁ। ତେଣୁ ସେମାନେ ପ୍ରସ୍ତୁତ ଅଛନ୍ତି ଯେ ଚଉଦଶହ ଟଙ୍କାରେ ତାଙ୍କେ ମରିବା ବଦଳରେ ସରକାରଙ୍କୁ ତାଙ୍କେ ଦାବି ପତ୍ର ଦେଇ ତାଙ୍କ ଉପରେ ଯେତେ ଆକ୍ରମଣ ହେଲେ ମଧ୍ୟ ଯେତେ ଶୋଷଣ ହେଲେ ମଧ୍ୟ ତାଙ୍କେ ଆଗାମୀ ଦିନେ ମରିବା ପାଇଁ ପ୍ରସ୍ତୁତ ଅଛି, ଦାବି ପୂର୍ଣ୍ଣ ହେବ ନହେଲେ ମରିବୁ। ଆଉ ଯଦି ଯେଉଁଟାକି ଆମ ସ୍ଲୋଗାନ ଅନୁଯାୟୀ ପାଚିକାମାନଙ୍କ ପେଟକୁ ଦାନା ନାହିଁ କେନ୍ଦ୍ର ରାଜ୍ୟ ସରକାର କାହା ପାଇଁ, ଏ ସ୍ଲୋଗାନ ଆଜି ପାଚିକାମାନଙ୍କର ପାଟିରୁ ବାହାରୁଛି, ମରିବୁ ସିନା ଦାବି ପୂର୍ଣ୍ଣ କରିପାରିବୁ। ଯେହେତୁ ଆମର ସୁପ୍ରିମକୋର୍ଟ ହାଇକୋର୍ଟରେ କେସ୍ ହେଲା ପରେ 2007ରୁ 2012 ମସିହା ପର୍ଯ୍ୟନ୍ତ 28 ମାସର 600 ବକେୟା ଟଙ୍କା ଆଜି ପର୍ଯ୍ୟନ୍ତ ସରକାର ଦେଇନାହାନ୍ତି, ଯେଉଁଟାକି ଏଇ 2007ରୁ 2012 କେନ୍ଦ୍ର ଦେଇଥିବା 1000 ଟଙ୍କାକୁ ରାଜ୍ୟ ସରକାର ତାକୁ 600-400 ବାଣ୍ଟି ଆଉ 600-400 ଟଙ୍କା ରାଜକୋଷରେ ରଖିଥିଲେ, ତାକୁ ହାଇକୋର୍ଟ ଅନୁମତି ଦେଲା ପରେ ହାଇକୋର୍ଟ ଅନୁମତି ଦେଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ସେହି ସମୟରେ ଯେଉଁମାନେ ପାଚିକା କାମ କରୁଥିଲେ 28 ମାସର 600-400 ହିସାବରେ ବକେୟା ଟଙ୍କା ଦେବା ପାଇଁ କର୍ଣ୍ଣପାତ କରୁନାହାନ୍ତି। ନିହାତି ଭାବରେ ଯେଉଁ ଦାବି ରହୁଥିଲା 12 କୋଟି ଦାବି, ସେ ଦାବିକୁ ନେଇ ବର୍ତ୍ତମାନ ବିଓ କାର୍ଯ୍ୟାଳୟଙ୍କ ସମ୍ମୁଖରେ ଘେରାଉ କରିଛନ୍ତି, ତା ସହିତ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ଯେଉଁ ଦାବି ରହିଛି ଦାବିଗୁଡ଼ାକ ଯଦି ଆଗାମୀ ଦିନ ପୂର୍ଣ୍ଣ ନ କରାଯାଏ, ଯଦି ସେମାନଙ୍କର ଦାବିକୁ ଯଦି ରାଜ୍ୟ ସରକାର ନ ଶୁଣନ୍ତି ତାହେଲେ ସେମାନେ ଭୋଟ ବର୍ଜନ, ଆଗେ ଯେଉଁ ନିର୍ବାଚନ ଆସୁଛି ନିର୍ବାଚନକୁ ନେଇ ଭୋଟ ବର୍ଜନ କରିବା ସହ ରାଜରାସ୍ତା କଲେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମ ବୁଗୁଡ଼ା ସୁରତ ବେହେରା, ଅର୍ଗସ୍ ନ୍ୟୁଜ୍।